ମୁଁ ଆଜି ମୋ ବନ୍ଧୁମାନଙ୍କ ସହିତ କିଛି ମୁହୂର୍ତ୍ତ ଆମେ ନଈକୁ ଯିବୁ ମାଛ ଧରିବା ପାଇଁ। ଦେଖାଯାଉ ସେ ନଈରେ କେଉଁ ପ୍ରକାର ମାଛ ଅଛି, କେଉଁ ମାଛ ଅଛି, ଇଲିଶି ଅଛି କି ଶିଳା ଅଛି କି ପହଣା ଅଛି, କେଉଁ ମାଛ କ'ଣ ଅଛି। ନଈରେ ପହଞ୍ଚିଲା ପରେ ଆମ ମାଛ ଧରା ଅଭିଯାନ ଷ୍ଟାର୍ଟ ହେବ। ଲୋକ ନା ଆମେ, ଆଉ ମାଛ ବି ସେଇଭଳିଆ ଧରିବା। ଜାଲ ଗୁଡ଼ି ବି ସେଇଭଳିଆ। ଜାଲରେ କେଉଁ ପ୍ରକାର କେଉଁ ମାଛ ଧରା ପଡ଼ିବ ଆମେ ଗଲା ପରେ ଜଣା ପଡ଼ିବ। ଆମେ ଏବେ ଯିବୁ ଆମେ ନଈକୁ ମାଛ ଧରିବା ପାଇଁ ଏବଂ ମୋ ବନ୍ଧୁମାନଙ୍କ ସହିତ ଦେଖାଯାଉ ମାଛ ଧରିବା ଅଭିଯାନ ଆମ ଷ୍ଟାର୍ଟ ହେଲା। ଏବେ ଆମେ ଚାଲିଲୁ ମାଛ ଧରିବା ପାଇଁ। ଦେଖାଯାଉ ମୋ ବନ୍ଧୁମାନଙ୍କ ସହିତ ମାଛ ଧରିବା ଅଭିଯାନ ଆମର ଷ୍ଟାର୍ଟ ହେଲାନି। ଦେଖାଯାଉ ନଈ ଗଲା ପରେ ନଈର କେଉଁ ମାଛ ଅଛି ନଈରେ ଧରିବା। ସମୁଦ୍ରରେ ମାଛ ଧରିବା ଲୋକ ନଈକି ମାଛ ଧରିବା ପାଇଁ ଅଧିକ ଲାଗୁଛି, କାହିଁକି ନା ସମୁଦ୍ରରେ ମାଛ ଧରିବା ଲୋକ କ'ଣ ନଈକି ଯାଏ, କିନ୍ତୁ ଆଜି ନଈରେ ଶୁଣିବା ପାଇଁ ପାଉଛି କଉଠି ଶିଳା, ଇଲିଶି, ଭାକୁର ନଈରେ ମାଛ ଅଛି। ଦେଖାଯାଉ ଆମ ନଈକି ଏବେ ଯାଉଛି ମୋ ସାଙ୍ଗମାନଙ୍କ ସହିତ ମାଛ ଧରିବା ଅଭିଯାନ। ହାଇୱେକୁ ଉଠିଲୁ, ଯେହେତୁ ଆମ ନଈକି ଯିବା ପାଇଁ ହେଲେ ଆମ ନ୍ୟାସନାଲ ହାଇୱେ ପଡ଼ିବ। ଏବେ ମୁଁ ଜାଲ କାଢ଼ିବାର ପୁରା ରେଡ଼ି ହେଇଗଲିଣି, କାହିଁକି ନା ମୁଁ ମୋ ନଈ ପାଖରେ ପହଞ୍ଚିଗଲିଣି ମାଛ ଧରିବା ପାଇଁ। ଜଣାପଡ଼ୁଛି ଜାଲ ଯେମିତି ମାଛ ବି ଧରିବା ସେମିତି। ୱାଓ, ଚାଲ ବନ୍ଧୁ ଆମେ କେବେ ଯିବା, ଆମେ ମାଛ ଧରିବାର ମଜା ନେବା। ଏବେ ଆମେ ବାହାରିଲୁ ମାଛ ଏବେ ଆମେ ବାହାରିଲୁ ମାଛ ଧରିବା ପାଇଁ। ଦେଖାଯାଉ କେଉଁ ମାଛ ଅଛି ନଈରେ। ଆମେ ପହଞ୍ଚିଲୁନି। କି ଡେଞ୍ଜରିୟସ୍ ୱାଟର। କ'ଣ ନଈରେ କୁମ୍ଭୀର ଅଛି? ମୋତେ ଡର ଲାଗୁଛି ମୁଁ ମାଛ ଧରିବା ପାଇଁ। କାହିଁକି ନଈ କି ବଡ଼ ନଈ, ବାପରେ। କ'ଣ ଜଗଦୀଶ ଭାଇ କୁମ୍ଭୀର ଥିବ କି ନଈରେ? ମୋତେ ଲାଗୁଛି ନଈରେ କୁମ୍ଭୀର ଥିବ, କାହିଁକି ବନ୍ୟା ସମୟରେ 2008 ମସିହାରେ ବନ୍ୟା ହେଇଥିଲା, ସେ ବନ୍ୟାରୁ ଖସି ଆସିଛି କୁମ୍ଭୀର ଛୁଆ। ଆମର କେଉଟ ଭାଇ କୋଉଠି ଜାଲ ପକେଇବେ ଜାଣି ପାରୁନାହାନ୍ତି। ମତେ ଡର ଲାଗୁଛି, କାହିଁକି ନା ନଈରେ କୁମ୍ଭୀର ଥିବ। ତ ମାନେ ଆଜିକାଲି ଯୋଉ ମଡର୍ନ କେଉଟ ଇଏ ଫିସରମ୍ୟାନ୍, ମଡର୍ନ ଫିସରମ୍ୟାନ୍ ଚଷମା ଫସମା ପିନ୍ଧିକି ଆସିଛନ୍ତି, ଯେମିତିକା 3D ଟାଇପ୍ର ମାଛ ସିଏ ଦେଖିବେ 3D ଷ୍ଟାଇଲ୍ରେ ଯାଇକି ଜାଲ ପକେଇବେ। ଦେଖାଯାଉ ପୁରା ପ୍ରିପେୟାର ହେଇକି ଆସିଛନ୍ତି। ମଥାରେ ପଗୁଡ଼ି ବାନ୍ଧିଲେ, କାହିଁକି ନା ବହୁତ ଖରା। ଏ ଖରାରେ ମାଛ ଧରିବାର ମଜା ଯିଏ ନେଇଛି ସେ ହିଁ ଜାଣିଛି। ଏବେ ମଥାରେ ପଗୁଡ଼ି ବାନ୍ଧିଦେଲି। ଦେଖାଯାଉ ଏ ନଈଟା ମାନେ କେଉଁଠିକା ନଈ? ମୋତେ ଲାଗୁଛି 2008 ମସିହାରେ ବନ୍ୟା ହେଇଥିଲା, ମହାନଦୀରୁ ପାଣି ଆସି ସମୁଦ୍ରରେ ମିଶିଛି ଏ ନଈ। ଯେହେତୁ ଏ ନଈରେ ଛୋଟ ଛୋଟ କୁମ୍ଭୀର ଛୁଆ ଅଛି, ଡର ବି ଲାଗୁଛି ମାଛ ଧରିବା ପାଇଁ। କ'ଣ କରିବି? ଦେଖାଯାଉ ମାଛ ଧରିବା ଅଭିଯାନ ଆମ ଷ୍ଟାର୍ଟ। ଏଇ ତ ମାଛ। ଦେଖାଯାଉ ମାଛ ଧରିବାର ମଜା ଆଜି କୋଉ ପ୍ରକାର। ସତରେ କ'ଣ ଏ ନଈରେ ମୋତେ ଡର ଲାଗୁଛି, କାହିଁକି ନା ଆରେ ଧୀରେ ଧୀରେ ସେ କଡ଼ୁଛି, କାହିଁକି ନା ପଥର ଥିବ, ଦେଖିକି ଯା। ଧୀରେ ଧୀରେ ଯିବା ପାଇଁ ଡର ଲାଗୁଛି। ଦୁଇଟି ଭୟ, ସାପ ଭୟ, ପଥର ଭୟ, ଆଉ ସବୁଠୁ ବଡ଼ ଭୟ କୁମ୍ଭୀର ଭୟ। ଦେଖାଯାଉ ମୁଁ ହାତରେ ମାଛ ଧରିବା ଷ୍ଟାର୍ଟ କଲି, କାହିଁକିନା ମାଛ ତ ମିଳିବା ବହୁତ କଷ୍ଟ। ଦେଖିବା ବି ହାତରେ ମାଛ ଧରି ପାରୁଛି ନାଇଁ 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 ହଉନାହିଁ, ହାତରେ ଧରା ପଡ଼ୁନାହିଁ। ଯେହେତୁ ସେଠି ମୋ ଭାଇ ଅଛି, ଜାଲ ପ୍ରସ୍ତୁତି କରିସାରିଲାନି। ଦେଖାଯାଉ ସେ କେଉଁ ପ୍ରକାର ଜାଲ ପକାଉଛନ୍ତି, ତାଙ୍କୁ ଆମେ ସହଯୋଗ କରିବା। ସେ ନ କଲେ ମୁଁ ମାଛ ଧରିବା ପାଇଁ ଷ୍ଟାର୍ଟ କରିବି। ଆରେ ସେ ବ୍ରେସଲେଟଟା କାଢ଼ିଦେ, ପୁଣି ହଜିବ ଘରେ, ପୁଣି ଗାଳି କରିବେ। ସତରେ ସୁନା ବ୍ରେସଲେଟ ଆଉ କେବେ ତ କରିପାରିବିନି ନା, ଯେହେତୁ କାହିଁକି ନା ମାଛ ଧରୁଛୁ। ମାଛ ଧରିବାର ମଜା ସବୁ ବାହାରି ପଡ଼ିବ ଏଇଠି।
ରୁହନ୍ତୁ ଇଏ 24 କ୍ୟାରେଟ୍ ସୁନା 24 କ୍ୟାରେଟ୍ କରନ୍ତୁ 22 କ୍ୟାରେଟ୍ ଦିଅନ୍ତୁ ହେଲା ଟିକେ ଜଷ୍ଟ 1 ମିନିଟ୍ ଗାମୁଛାରେ ରହିଲା ଟିକେ ଆରେ ଭଲ କି ରଖ ତାକୁ ପୁଣି ଜାଲ ପକା ଷ୍ଟାର୍ଟ ହେଲା ये तो गामछा के हाथ तुम्हारी बने गामछा रे अच्छी 70,000 सुनना ब्रेसलेट ଜାଲ ପକା ଷ୍ଟାର୍ଟ ହେଇଯାଇଛି वाओ वाओ टेंगरी स्ट्रॉन्ग और स्ट्रॉन्ग आलू में मत करो कौन कुंभिया आसिला देखा बहु माछ आसुची वाओ हमर आगे हमर 10 गोड़िया जो कंकड़ा आगे आसीची माछ भी गोटे भी आसी नाही सतरे कहूतली काइंगरा ये नई रे विभिन्न प्रकार माछ रावणर भाई रावण भी धरा पड़ी जेहेतु रिसेंट हम रावण पड़ी जाइछि ए रावण भी धरा पड़ी या हमें भी जगसी भाई मो सुनिया पाई ए नई रे कोठी मो जेजे बापा कहूଥିଲେ ए नई रे केडी इलिसी पाखरु शिड़ा पर्यंत भाकुड़ पर्यंत प्रबल थाए देखा जाऊ तुम कौ प्रकार जाल पकाउछ आम शिड़ा कि भाकुड़ कि कुंभीर धरिया पाई आमे प्रस्तुत हो गलु लागिया जाल प्रकार एक्सपीरियंस चली किंतु मेन हीरो ये ठिया है जते पकेब से धरब भाकुड़ छुआ हूँ तो प्रस्तुति माछ धरिया देखा जाऊ मु केते बाट मोर संघर्ष जारी रखुची माछ धरुची कि कंकड़ा धरुची कि कुंभीरा धरुची देखा जीव कहीं कंकड़ा देखिए रुहतु जालटा भल भाव सफा कर दिंतु कहीं खाली कंकड़ा पड़ुची ना जीतू आज क्या मुह चाहिए कह आज माछ खाया मिलियो तो मिल कहीं जीतू जब आसे किसी जिन फेल्युअर हुए आरंभ कर जीतू ब्लॉग 97 माय यूट्यूब चैनल लाइक सब्सक्राइब एंड शेयर एबे जितुर पाली देखिया ता हाथ रू कौन पड़ी कंकड़ा कि माछ कि साप कि गेंडा कौन आसी आम देखा एबे तार भाग्य निर्धारित हम एक्चुअली मु जाल पका मोर अभ्यास अच्छी देखा जाऊ मुझे आरंभ कली पलि आसतु देख मुझे आरंभ कर देख पत्थर दियो धीरे धीरे हाय बंधु एबे मु आरंभ कली जाल पका तुम बुढ़ावा तुमको शिखई पारा बापा को सहित आसुली बुढ़ा बापा को सहित किंतु कौन शिखिब तुम सब मु तो खाली शिखुची सेई चक्का चक्का डोला ଭିଡ଼ିଓଟା ଏଉଠୁ ଭଲ ଆସିବ ନା ଆମେ ଟାଣିକି ଦେବା ହଁ ଏଇଟା ଲାଷ୍ଟ ଏଇଟା ଭଲ ହେବ ना होवे ना दादा ऐसे मछली नहीं फंसबे
ଦେଖିବା ମାଛ ଅଛି କି ନାହିଁ। କାହିଁକି ନା ମୁଁ ଆମେରିକାରୁ ଜାଲ ପକା ଶିଖିଛି, ଏ ଓଡ଼ିଶା ନୁହଁ, ଏ ଓଡ଼ିଶା ନୁହଁ ବା। ଆଉ ଗୋଟେ ବଡ଼ କେଉଟ ଆସିନାହାନ୍ତି, ସେଟା ନିତେନ ବାବୁ ଏ ନଦିଆ ଯାଇଛନ୍ତି ବୁଲିବା ପାଇଁ। ଯାଇଛନ୍ତି। ଦେଖିବା ଏବେ ଆମର এইটা ମୁଁ ଫାଇନାଲି 100% ଆମେ ଟାଣିବୁ ଭାଇ ମୁଁ। କିନ୍ତୁ ମତେ ଲାଗୁଛି ସେଇ କୋଣରେ ମାଛ ଅଛି। ଏବେ ଆମେ ଟାଣିବା ଅଭିଯାନ ଆରମ୍ଭ କରିବୁ। ଦେଖି ଯାଅ ସେଠି କଣ ଗଣ୍ଡ ଫଣ୍ଡ ଥିବ ଫେର ଗଳି ପଡିବ। ନାଇଁ ଆମେ ଦେଖିଛୁ, ଆମେ ଟ୍ରାଏ କରିବୁ। ମତେ ଲାଗୁଛି ଯେହେତୁ ମତେ ସାଇକଲ ମୁଁ ଯାହା ଜଣା ପଡୁଛି ସେ କୋଣରେ ମାଛଟି ଅଛି। ଦେଖିବା ଆମେ ଆରମ୍ଭ କରିବା, ଏବେ ଟାଣିବା ଆରମ୍ଭ କରିବା। ଜାଲ ପକେଇକି ଥକି ଗଲେ ଦୁଇ ଜଣ, ଏବେ ଜାଲ ଟାଣୁଛନ୍ତି, ଦେଖିବା କଣ ହଉଛି। କିନ୍ତୁ ମତେ ଲାଗୁଛି ମୋ ସାଇକଲ କେବେ ଖରାପ ହୁଏନି, ମୁଁ ଯେତିକି ଭାବିଛି ସେତିକି ହୁଏ। ସେଇ କୋଣ ନିହାତି ଅଛି ମାଛ, ସେଇ କୋଣରେ। ହଁ ତୁ ଚଷମା ପିନ୍ଧୁଛୁ ତ ଦେଖା ଯାଉଛି। ମତେ ଲାଗୁଛି ବା ସେଇ କୋଣରେ ମାଛଟା। ଚଷମା ପିନ୍ଧା କେଉଟ ତୁ। ଧୀରେ ଧୀରେ ହାଲକା ଟିକେ ନିଅ। ଭାଇ ମାରିଦିଅ, ଭାଇ ମାରିଦିଅ। ହଁ ରଖିଦିଅ, ଭାଇ ମାରିଦିଅ, ଭାଇ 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 ଭାଇ। ଆରେ ମାଛ ପଡିଲା କି ନାଇଁ? ଦେଖ ଦେଖ ଥିବ, କାହିଁକି ନା ମାଛ ଅଛି। ଲାଗିଛି ଲାଗିଛି, ମାଛ ଲାଗିଛି ଅଛି। ଆରେ ଦେଖ ଦେଖ, ସେ ପୁଣି ଘାଇ ଉଠେଇ ପଳେଇବ। ବାବା ଭାକର, ଇतना বড় ଭାକୁର। हो भाकुर। ହେଇଗଲା ଯେ। चलो चलो चलो, गली पड़ियो हाथ गली पड़ियो। भाकर माछ, भाकर माछ, पड़ी पड़ी पड़ी, धीरे धीरे शिवली पड़ी। अबे भाग जाएगा मैं माछ। अबे बैग रे रख दिया ना भाकर माछ। बैग टाक भल लगी रख, नहीं पड़ियो। वाह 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 वाह। कल आज का भाई है गला, आज के भाई हो गया मेरा माछ। देखा जाओ आउ सुनिया भाई पाइथिली कोउठी छिड़ा माछ नई रे कोन भारे मधुर पानी रे। अरे छिड़ा माछ कोउठी मधुर पानी रे आछियो। देखिवा जे जे बापा कथा कहिटी सत केते मिछ कते हमें जाले आउ थरे टाइला परे जणा पड़िबो। और जदि लुणी पानी आसीबो ताले माछ सेई माछ आसीबो, समुद्री माछ। भाई आउ थरे पको जदी जाय माछ पको बा बहुत सुंदर जाल पकोचंदी जगदीश भाई। सतरे तुम कोन जाल पके केबे तो शिखिलो? 15 वर्ष एक्सपीरियंस। वाओ, दीर्घ 15 वर्ष एक्सपीरियंस हो भाई जगदीश भाई करो। जाओ से भलो जाल पकोचंदी, मु भी खुशी रे टिके पालटी मार दियो। वाह, ये कोन मधुर पानी लागुची मते। मधुर पानी रे कोउठी आसीबो? अरे गड़िश माछ आछि, गड़िश माछ माछ तरे गड़िश आ रोइदा। गळे मुगिला नाइ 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 अछि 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 आइ रोइदा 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 गड़िश गड़िश माछ आछि, देसी माछ। एक्चुअली आ छाड़ दीजी, आ छाड़ दी जाय माछ तो हाथ रहिबो ना, छाड़ दीची रे माछटा। माछ पळेला ओ देखियो आउ थर ट्राई करो। बंद करो। ओ भल कि धर, पळेयो पळेयो माछ। आ रोही माछ बहुत चला। गाली रो बा। हां गाली रो। वाह वाह। अरे केते केजी हो, केते केजी हो? वाह, ये भाकर, ये रुई रुई रुई। ए भल कि धर, भल भल धराइ छ।
দেখি 10 কেজি 10 কেজি 10 কেজি না 10 কেজি কইল ଲାଗୁଛି ବା 10 କେଜି ବା দেখি হাতর ধর দি হাত এমনি দেখি রকি দে বলি আস আস এ আস ঠিক বলে वाह वाह लग रहा है यहाँ से माछ है গোটে সে মাছ গোটে ফুটুଛୁ তা ভিতরে দেখো कुछ बात जानो तो जोड़ा पड़ुची यहाँ से यहाँ से ରୁହ ରୁହ ଧୀରେ ଧୀରେ ଏବେ ଟାଣି ଟିକେ ରହିଯାଉ ଚାଲ स्लो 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 वाह वाह ये जोड़ा पड़ुची मते आज आज ଧୀରେ ଧୀରେ ଟାଣ ଧୀରେ ଧୀରେ ଲାଗିଛି ବୋଧେ ଜଣା ପଡୁଛି ଲାଗୁଛି ଚାଲ ହଲୁଛି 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 ନା ମତେ ଲାଗୁଛି ଆନୁମାନିକ एकदम ପଳେଇ ଏପଟୁ ପଳେଇ ଧୀରେ ଧୀରେ ହଲୁଛି ଜାଲ ହଲୁଛି ଯଦି ପଳେଇ ଯିବ ପଛରେ ମୁଁ ଧରି ନେବି ୱାଓ ମାଡ଼ି ଜାଲ ମାଡ଼ିବୁ ଏଟା କଣ ଲୁଣି ମାଛ ଲାଗିଛି ଜାଲ ହଉନି ନାଇଁ ରୁଇ ନୁହଁ ମୋ ଆନୁମାନିକ କେବେ ଭୁଲ ହବ ନାହିଁ ମତେ ଲାଗୁଛି ଇଏ ଲୁଣି ପାଣିର ମାଛ ବୋଲି ଜଣା ପଡୁଛି କାହିଁକି ନା 2008 ମସିହା ବନ୍ୟାରୁ କିଛି ଲୁଣି ମାଛ ଖସି ଆସି ଏଇ ନଈରେ ରହିଛନ୍ତି ୱାଓ କାହିଁ ଦେଖି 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 ୱାଓ ଧୀରେ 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 ନାଇଁ ନାଇଁ ୱାଓ ଲାଗିଛି ଏ ଲାଗିଛି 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 ୟେସ୍ ୟେସ୍ ये सिल्मा छिड़ा छिड़ा ଲାଗିଛି ଶିଳା ମାଛ ଆରେ ଆରେ ଭାଇ ଶିଳା ମାଛ କୋଉଠି ମଧୁର ପାଣିରେ ଶିଳା ମାଛ ଲୁଣି ମାଛ ଆରେ ସତରେ ତ ବାପା ଠିକ କଥା କହୁଥିଲେ ବାପା ଠିକ କୁହନ୍ତି ଏ ନଈରେ କୁମ୍ଭୀର ଦେଶୀ ମାଛ ପୋହଳା ମାଛ ଶିଳା ମାଛ ଧରା ପଡିଯାଇଛି ଶିଳା ମାଛ ଆରେ ଶିଳା ମାଛ ଧରା ପଡିଛି ମଜା କି ଟେଷ୍ଟ केवल जे खाई से जानी सी वाह आराम से वाह शिला माछ वाह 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 चलो धीरे धीरे गली पड़ियो नले वाह वाह ओजा ଏଟା ଏତେ ବଡ ଦାନ୍ତ बा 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 नबुद्ध माछ वाह अरे गली पड़ियो शिला माछ अरे हां भला भला की रखो बैग रे नहीं रखा दब अरे से माछ अछि ना अच्छा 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 पूरा मन खुश दिल खुश सब खुश नेक्स्ट एबे प्लेस चेंज करिया एबे तो माछ सब धरे बदे आउ एठी नथिबो एक्चुअली मुझे एटा कुए सेटा कुए एबे तो माछ जा हमें धरि पाइले जाओ अब हम जाल सफा करलानी जଣା ପଡୁଥିଲା ଜାଲ ଯେ ଭଳିଆ ମାଛ ବି ସେଭଳିଆ ଧରା ପଡିବ ବୋଲି ମୁଁ ପ୍ରଥମରୁ କହୁଥିଲି ନା ମୁଁ ଯେଉଁ ଜିନିଷରେ ଆସେ ସେ ଫେଲୁ ଦେଇକି ଯାଏନି କାହିଁକି ନା ସେ ନଈରେ ମୁଁ ଶୁଣିବା ପାଇଁ ପାଇଛି କୁମ୍ଭୀର ବି ଅଛି ଯଦି ଆମେ ଅଧିକ ମାଛ ଧରିଥାନ୍ତୁ କୁମ୍ଭୀର ବାଇଚାନ୍ସ ପଡ଼ିଥାନ୍ତା ସେ ଡରରେ ମୁଁ ଗଲି ଆଜିକା ପାଇଁ ମାଛ ଆମର ହେଇଯାଇଛି ତେଣୁ ଏବେ ଜାଲ ଧୋଇ ଦିଅ ଆଉ ସମୟ ବି ହେଇଗଲାଣି ଏବେ ଆମର ଯେ ଦୁଇ ମାଛ ଧରା ହେଲା ଶିଳା ମାଛ ଦେଶୀ ନଈରେ ଲୁଣି ମାଛ ସିଏ ହେଉଛି ଶିଳା ମାଛ ଆମ ନିତିନ ବାବୁଙ୍କୁ ଆମ ଫୋନ୍ ମାରିଛନ୍ତି ଆମ କ୍ଲବରେ ଅଲରେଡ଼ି କଷା ହେଇକି ଆମେ ଟିକେ ଦାରୁ ପିଇବା ଭଲ ହେଇଥିବ ଭଲ ହେଇଥିବ ଜାଲ ଭଲ କି ନ ଧୋଇଲେ ତ ବାପା ହେଲେ ପାଟି କରିବ ଗଲେ बापा बापा भी खुश माँ भी खुश सब खुश जय जगन्नाथ बंधु माने बहुत कष्ट गोटे रुई मास एवं गोटे देशी पोखरी देशी नई गोटे शिला माछ धरीचु आम बहुत खुशी लगुच जदि आपण मानू मो वीडियो भल लगी लाइक सब्सक्राइब एंड शेयर करेंगे जब मुझे जानी मो वीडियो बहु मात्रा शेयर होती से दिन मो माछ धरवार मूल्य उठी जय जगन्नाथ प्लीज माय चैनल जितू ब्लॉग 97 सब्सक्राइब प्लीज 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 ଏବେ ଆମର ମାଛ ଧରା ସମାପ୍ତ ହେଇଛି ଚାଲ ଧର ଜାଲ ବ୍ୟାଗଟା ଧର
ଗୋଟେ ଦାମୀ ସୁନା ବ୍ରେସଲେଟ୍ ଏବେ ଆମେ ପିନ୍ଧିବାର ଆରମ୍ଭ। ଉଲ୍ଟା ପିନ୍ଧିଲେ ଆପଣ ଏବାଡ଼େ ଉଲ୍ଟା ପୁଣି ଉଲ୍ଟା ଏଇବାଡ଼େ। ଏଇଟା ଆଡ଼ଭାନ୍ସ ମୋ ଶ୍ୱଶୁର ଘର ମୋତେ ଗିଫ୍ଟ କରିଛନ୍ତି। ମାଛ ବ୍ୟାଗ୍ଟା କେଉଁଠି ରଖିଛୁ? ମାଛ ଡେଇଁ ପଡ଼ିବ। ନାଇଁ ମାଛ ହେଇବନି ବା, ମାଛ ଧରିବା ପାଇଁ ମୁଁ ଆଇଥିଲି ବା ଆମେରିକାରୁ ଆଇଛି ମାଛ ଧରା ଦିଆସ ମାଛ ଧରା ଭାବୁଥିଲି ଆମେରିକା ମାଛ ଧରା ଫାଇନାଲି ଘର ପହଞ୍ଚିଗଲେ। ଫାଇନାଲି ଏବେ ମୁଁ ଘରେ ପହଞ୍ଚିଗଲି। ଏବେ ମାଛର ସ୍ୱାଦ ଦେଶୀ ପୋଖରୀରେ ଦେଶୀ ନଈରେ ଶିଳା ମାଛ ଆପଣ ଜାଣିନଥିବେ, ଏଇଟା ଫାର୍ଷ୍ଟ ଟାଇମ୍ ଦେଶୀ ନଈରେ ଶିଳା ମାଛ। ଦେଖନ୍ତୁ ଏବେ ଆମ ଘରେ ପହଞ୍ଚିଗଲି। ଶିଳା ମାଛ ଏବେ ରୋଷେଇ ହେବ, ଖାଇବା ମଜା କେମିତି ଜଣାପଡ଼ିବ। ଫାଇନାଲି ମୁଁ ଆସି ପହଞ୍ଚିଗଲି ଭାକୁଡ଼ା ମାଛ। ଏ ଭାକୁଡ଼ା ମାଛକୁ ମା ରୋଷେଇ କରିବେ, ଆମେ ଖାଇବା କେମିତି ସ୍ୱାଦ ଅଛି। ଆପଣ ମୋତେ ମତାମତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତୁ ବ୍ଲଗ୍ 97ରେ ସବସ୍କ୍ରାଇବ୍ କରି